ବୌଦ୍ଧ ଜିଲ୍ଲା ଚାରିଛକ ଏସ୍ବିଆଇ ଏଟିଏମ୍ରୁ ବାହାରୁଛି 500 ଟଙ୍କିଆ କାଗଜ ପେଷ୍ଟ ଥିବା ନୋଟ୍। ହରବଙ୍ଗା ବ୍ଲକ ଚାରିଛକ ସ୍ଥିତ ଏସ୍ବିଆଇ ଏଟିଏମ୍ରୁ କରଡ଼କୋଠା ଗାଁର ଆନନ୍ଦ ବିଶି ନାମକ ଜଣେ ଚାଷୀ ସକାଳ ସମୟରେ ଏସ୍ବିଆଇ ଏଟିଏମ୍ରୁ 9000 କରି ଦୁଇଥର 18000 ଟଙ୍କା ଉଠାଇଥିଲେ। ହେଲେ ଏଟିଏମ୍ରୁ 16 500 ଟଙ୍କିଆ କାଗଜ ପେଷ୍ଟ ମରାଯାଇଥିବା ନୋଟ୍ ବାହାରିଥିଲା। ଏନେଇ ଆନନ୍ଦ ସଙ୍ଗେ ସଙ୍ଗେ ଚାରିଛକ ସ୍ଥିତ ଏସ୍ବିଆଇ ବ୍ୟାଙ୍କରେ ଅଭିଯୋଗ କରିଥିଲେ, କିନ୍ତୁ ବ୍ୟାଙ୍କ କର୍ମଚାରୀ କ୍ୟାସିୟର ନାହାନ୍ତି କହି ବ୍ୟାଙ୍କରୁ ଫେରାଇ ଦେଇଥିଲେ। ତେବେ ଆନନ୍ଦଙ୍କ ଅଭିଯୋଗ ଅନୁସାରେ ଏସ୍ବିଆଇ ଏଟିଏମ୍ରେ କର୍ମଚାରୀମାନେ ସଦ୍ୟ ଟଙ୍କା ଲୋଡ୍ କରି ଯାଇଥିଲେ, ପରେ ଆନନ୍ଦ ଟଙ୍କା ଉଠାଇଥିଲେ। ବର୍ତ୍ତମାନ କାଗଜ ପେଷ୍ଟ ଥିବା ନୋଟ୍କୁ ନେଇ ଚିନ୍ତାରେ ଆନନ୍ଦ। ବର୍ତ୍ତମାନ ଏହି ଟଙ୍କା କେଉଁ ବ୍ୟାଙ୍କ ନେବ, ପରିବର୍ତ୍ତେ ସଠିକ୍ ଟଙ୍କା ଦେବ? ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଆନନ୍ଦ ଦାବି କରିଛନ୍ତି। ବୌଦ୍ଧରୁ ଧୀରେନ୍ ପ୍ରଧାନ, କୋଣାର୍କ ନ୍ୟୁଜ୍।